ପ୍ରତ୍ୟେକଟା ଫଳ ହେଉ ବା ପରିବା ହେଉ, ସମସ୍ତଙ୍କର ନିଜସ୍ୱ ନିଜସ୍ୱ ଏକ ଗୋଟିଏ ବାସ୍ନା ଅଛି। ସେଇ ବାସ୍ନା କାହାକୁ ଭଲ ଲାଗେ ବା କାହାକୁ ଖରାପ ଲାଗେ। କିନ୍ତୁ ମୁଁ ଆଜି ଗୋଟେ ପରିବାର ରେସିପି ଏମିତି ଦେଖେଇବି, ପିଲାଠୁ ବୟସ୍କ ସମସ୍ତେ ଖାଇବାକୁ ପସନ୍ଦ କରିବେ। ବହୁତ ଜଣ ଏହାର ବାସ୍ନା ପାଇଁ ଖାଇବା ପାଇଁ ପସନ୍ଦ କରନ୍ତିନି, କିନ୍ତୁ ଏହି ପ୍ରଣାଳୀ ଦେଇ ଯଦି ଆପଣ ଏଇ ପରିବାଟି ରୋଷେଇ କରିବେ, ତାହେଲେ ସମସ୍ତେ ଖାଇବାକୁ ନିଶ୍ଚୟ ପସନ୍ଦ କରିବେ। ହଁ ଆଜ୍ଞା, ମୁଁ କାହାର କଥା କହୁଛି ଜାଣିପାରୁଛନ୍ତି? ମୁଁ କହୁଛି ଲାଉର କଥା। ଲାଉ ସମସ୍ତେ ଖାଇବାକୁ ପସନ୍ଦ କରନ୍ତିନି, କିନ୍ତୁ ଏମିତି ରୋଷେଇ କଲେ ସମସ୍ତେ ଖାଇବେ। ମୁଁ ହେଉଛି ସ୍ମିତା, ସ୍ମିତାସ୍ ରୋଷେଇ ଘରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ଲିଜ୍ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରି ମାତ୍ରାରେ ସେୟାର କରନ୍ତୁ ଆଉ ଟିକେ ଲାଇକ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ମୁଁ ଗୋଟେ ଲାଉ ନେଇଯାଇଛି। ଆପଣ ଚାହିଁଲେ ଲମ୍ବା ବା ଗୋଲ ଯେକୌଣସି ଲାଉ ନେଇପାରିବେ। ଲାଉଟି କଳା ନ ହେଇଥିବା ଦରକାର। ଚୋପା ଛଡ଼େଇକି ତାପରେ ତାକୁ ମୁଁ ପିସ୍ ପିସ୍ କରିକି କାଟିଦେଲି। ମଝିରୁ ଯେଉଁ ମଞ୍ଜି ଗୁଡ଼ିକ, ମାନେ ଟାଣ ମଞ୍ଜି ଥିବ, ତାକୁ ନିଶ୍ଚୟ ବାହାର କରିଦେବେ, ବାଦ ଦେଇଦେବେ ମଞ୍ଜି ଗୁଡ଼ିକ, କାରଣ ରହିଲେ ଖାଇବା ପାଇଁ ଆଦୌ ବି ଭଲ ଲାଗିବ ନାହିଁ। ଏଇଠି ଗୋଟେ କଥା ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଲାଉଟିକୁ ଗ୍ରେଟ୍ କରିନେବେ କିମ୍ବା ଅତି ସରୁ ପତଳା ପତଳା କରିକି ବି ଆପଣ କାଟିପାରନ୍ତି। ଗ୍ରେଟ୍ କରିନେଲେ ହିଁ ସବୁଠୁ ଭଲ ହେବ। ତା'ର ଟେକ୍ସଚର୍ଟା ଠିକ୍ ରହିଲେ ରେସିପିଟି ନିଶ୍ଚିନ୍ତ ଭାବରେ ଭଲ ହେବ। ଆପଣ ଏମିତି ଗ୍ରେଟର୍ ସାହାଯ୍ୟରେ ଗ୍ରେଟ୍ କରିନେବେ। ମୁଁ ବର୍ତ୍ତମାନ ସବୁ ଲାଉର ସ୍ଲାଇସେସ୍ ଗୁଡ଼ିକୁ ଗ୍ରେଟ୍ କରି ନେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାପରେ ନେବା ମସଲା। ନେବା 2 ଚାମଚ ସୋରିଷ ନେଇଛି, ଆଉ ସେଥିରେ ନେଇଛି 1 ଚାମଚ ଜିରା। ଦେଖନ୍ତୁ, ତାପରେ ନେଇଛି 1 ଚାମଚ ପୋସ୍ତ। ଆପଣଙ୍କ ପାଖରେ ପୋସ୍ତ ନଥିଲେ ଆପଣ ନଡ଼ିଆ କୋରା ନେଇପାରିବେ ବା ଚାରମଗଜ ନେଇପାରିବେ, ଆଉ 2ଟା ଶୁଖିଲା ଲଙ୍କା। ବାସ୍, ଆକୁ ଟିକେ ପାଣି ଦେଇକି ଅଧଘଣ୍ଟା ଭିଜେଇ ଦେଇଥିଲି ଏବଂ ତାକୁ ମୁଁ ଶିଳରେ ବାଟି ନେଲି। ଆପଣ ଚାହିଁଲେ ଗ୍ରାଇଣ୍ଡର ୟୁଜ୍ କରିପାରିବେ। ମୁଁ ଯେଉଁ ବହୁତ ଛୋଟ ଛୋଟ, ଯେମିତିକି ସୋରିଷ, ଜିରା ଆଉ ପୋସ୍ତ, ସେଥିପାଇଁ ବାଟିବା ପାଇଁ ଶିଳ ରଖିଛି, ତ ଶିଳର ବ୍ୟବହାର ବି କରେ। ଆଉ ଆପଣ ଚାହିଁଲେ ଯଦି ଗ୍ରାଇଣ୍ଡରରେ ବାଟି ପାରିବେ, କିନ୍ତୁ ମସଲାଟିକୁ ଆଗରୁ ଭିଜେଇ ନେଲେ ବାଟିବା ପାଇଁ ସୁବିଧା ହୁଏ। ଭିଜେଇକି ତା'ର ପାଣିଟାକୁ ଛାଣିଦେଲେ ସମସ୍ତ ମଇଳା ମଧ୍ୟ ବାହାରି ଯାଇଥାଏ। ଆପଣ ଭାବୁଥିବେ ମୁଁ ଏଇଟା ସୋରିଷ ଦେଇକି କରୁଛି, କିନ୍ତୁ ଆର ପ୍ରଣାଳୀ ଟିକେ ଭିନ୍ନ। ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେ ନିଶ୍ଚୟ ଜାଣିପାରିବେ। ମସଲାଟିକୁ ମୁଁ ପୁରା ଚିକଣ କରି ବାଟି ନେଇଛି। ଆପଣ ମଧ୍ୟ ଏମିତି ପୁରା ଚିକଣ କରିକି ମସଲାଟିକୁ ବାଟିବେ। ତାପରେ ନେଇଛି ଅଧ କପ୍ କ୍ଷୀର ନେଇଛି, ସିଝା କ୍ଷୀର, ନର୍ମାଲ୍ ଟେମ୍ପରେଚର୍ର କ୍ଷୀର ନେଇଛି। ଆଉ ସେଥିରେ ଦେଇଛି ମୁଁ 2 ଚାମଚ ଅଟା ଆଉ 2 ଚିମୁଟାଏ ଚିନି। ଆକୁ ନେଇକି ଫେଣ୍ଟିକି ଆମେ ରଖିଦେବା। ତାପରେ ଏହି ରେସିପି ପାଇଁ କଞ୍ଚା ମୁଗ ଡାଲି ନିହାତି ଦରକାର। ପ୍ରାୟ ମୁଁ ନେଇଛି 100 ଗ୍ରାମ କଞ୍ଚା ମୁଗ ଡାଲି। ତାକୁ ଟିକେ ଆଗରୁ ପାଣିରୁ ଭିଜେଇ ଦେଇକି ଭଲ ଭାବରେ ପରିଷ୍କାର କରି ଧୋଇ ଦେଇଛି। ତାପରେ ଏଠି କଡ଼େଇ ବସେଇକି ମୁଁ ନେଇଛି ସୋରିଷ ତେଲ। ଆପଣ ଦରକାର ମୁତାବକ ସୋରିଷ ତେଲ ନେବେ। ସେଥିରେ ଟିକେ ସୋରିଷ ଫୁଟେଇକି କଞ୍ଚା ଲଙ୍କା ଫୁଟେଇଛି। ଆପଣ ଚାହିଁଲେ ଯେକୌଣସି ତେଲ ବି ନେଇପାରିବେ। ତାପରେ ମୁଁ ସେଥିରେ ଦେଇଦେଇଛି ଯେଉଁ ଗ୍ରେଟ୍ କରିକି ରଖିଥିଲି ଲାଉ, ତାକୁ ଦେଇଦେଲି। ମାମା, ଆଜି ଲାଉ କରୁଛ କି? ସେଇ ମୁଗ ଦିଆ ଲାଉ ହେଲେ ମୁଁ ଖାଇବି, ନହେଲେ ମୁଁ ଜମା ବି ଖାଇବିନି, କହିଦେଉଛି। ଆରେ ହଁ, ମୁଁ ହିଁ ମୁଗ ଦିଆ ଲାଉ ହିଁ କରୁଛି। ତାପରେ ଦରକାର ମୁତାବକ ଆମେ ସେଥିରେ ଦେଇଦେବା ଲୁଣ। ଆପଣ ଲାଉରେ ଦେଖିକରି ଲୁଣ ବା ହଳଦୀର ବ୍ୟବହାର କରିବେ, କାରଣ ହଳଦୀ ବେଶୀ ଦେଇଦେଲେ ହଳଦିଆ ଲାଗିବ, ଆଉ ଲାଉ ତରକାରୀରେ ଏମିତି ଲୁଣ ବେଶୀ ଦରକାର ପଡ଼େନି, ତ ସେଇଟା ଆପଣ ଦେଖିକି ଦେବେ। ହଳଦୀର ପରିମାଣ ଖୁବ୍ କମ୍ ହଳଦୀ ଦେବେ। ବେଶୀ ହଳଦୀ ଦେଲେ ତରକାରୀଟି ହଳଦିଆ ଲାଗିବ, କାରଣ ଲାଉ ଗୋଟେ ମିଠା ଜାତୀୟ ପରିବା, ତ ଏଥିରେ ବେଶୀ ଲୁଣ ବା ହଳଦୀର ବ୍ୟବହାର କରାଯାଏ ନାହିଁ। ତାପରେ କିଛି ସମୟ ଘୋଡ଼େଇ ସାରିଲା ପରେ ଦେଖନ୍ତୁ ଯେମିତିକି 30ରୁ 40% ସିଝି ଆସିବ। ତାପରେ ଆମେ ସେଥିରେ କ'ଣ କରିବା ନା ଯେଉଁ କଞ୍ଚା ଧୁଆ ମୁଗ ଡାଲିକୁ ଦେଇଦେବା। ଆପଣଙ୍କର ଯଦି ଘରେ ଗାଁରେ ମୁଗ ଡାଲି ଆସିଛି, ଘରୋଇ ଅମଳ ହେଉଛି, ତାହେଲେ ସେ ମୁଗ ଡାଲି ବି ଚୋପା କିନ୍ତୁ ନଥିବା ଦରକାର, ଚୋପା ଛାଡ଼ି ଯାଇଥିବା ଦରକାର, ଦେଇପାରିବେ ବା ବଜାରରୁ ଏମିତି କିଣିକି ଆଣିକି ମୁଗ ଡାଲି ବ୍ୟବହାର କରିପାରିବେ। ତାପରେ ତାକୁ ଟିକେ ଆମେ ଗୋଳାଗୋଳି କରିକି ଆଉ ଟିକେ ଅଳ୍ପ ପାଣି ଦେଇକି ତାପରେ ଆମେ ତାକୁ ସିଝେଇବା। ତାପରେ ମୁଁ ସେଥିରେ ଦେଇଦେଇଛି ଯେଉଁ ସୋରିଷ ମସଲା ବାଟିକି ରଖିଥିଲି, ତାକୁ ଦେଇଦେଲି। ତାକୁ ଦେଇକି ଏମିତି ଭଲ ଭାବରେ ଭଲକି ମିଶାଇ ଦେବେ। ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଯେହେତୁ ଏଥିରେ କଞ୍ଚା ମୁଗ ଡାଲି ଦିଆଯାଇଛି, ତ ପାଣିର ପରିମାଣଟା ସବୁବେଳେ ଚେକ୍ କରୁଥିବେ, ନହେଲେ ତଳେ ଲାଗିଯିବ ଏବଂ ପୋଡ଼ିଯିବାର ଚାନ୍ସ ରହିଛି। ଏମିତି 10ରୁ 15 ମିନିଟ୍ ଘୋଡ଼େଇକି ରଖି ସାରିଲା ପରେ ତାପରେ ମୁଁ ଦେଇଦେଲି ଯେଉଁ କ୍ଷୀରରେ ଅଟା ଚିନି ଗୋଳେଇକି ରଖିଥିଲି, ତାକୁ ସେଥିରେ ମୁଁ ଦେଇଦେଲି। ହଁ ସାଙ୍ଗମାନେ, ଏଇ ରେସିପିଟି ବହୁତ ଟେଷ୍ଟି। ମୋତେ ନା ଲାଉ ଖାଇବାକୁ ଜମା ବି ଭଲ ଲାଗେନି, କିନ୍ତୁ ମାମା ନା ଏଇ ଯେଉଁ ମୁଗ ଡାଲି ଆଉ କ୍ଷୀର ଦେଇକି ଲାଉଟା କଲେ ନା, ଲାଉଟା ବହୁତ ହି ବଢ଼ିଆ ଲାଗେ। ଭାତରେ ବି ଖାଇ ହୁଏ, ରୁଟିରେ ବି ଖାଇ ହୁଏ, ପରଟାରେ ବି ଖାଇ ହୁଏ। ସେପଟେ ଆମର ଲାଉ ଆଉ ମୁଗ ଡାଲି ଭଲ ଭାବରେ ସିଝିଗଲାଣି। ମୁଗ ଡାଲିକୁ ବେଶୀ ସିଝେଇବେନି। ଦେଖନ୍ତୁ, ଆଉ ଟିକେ ତା ଦେହରେ ଏମିତିକି ଏଇ ଟାଇପ୍ର ରହିବ, ମାନେ ବେଶୀ ପାଣିଆ କରିବେନି, ତାହେଲେ ଖାଇବା ପାଇଁ ଆଦୌ ଭଲ ଲାଗିବନି। ଏପଟେ ପ୍ୟାନ୍ରେ ମୁଁ ଘିଅ ଗରମ କରିଦେଇଛି ଏବଂ ସେଥିରେ ଜିରା ଆଉ ଶୁଖିଲା ଲଙ୍କାର ଫୁଟଣ ଦେଇଛି। ଦେଖନ୍ତୁ, ବର୍ତ୍ତମାନ ଆମେ ତାକୁ ନେଇକି ତା ଉପରେ ଏମିତି ଦେଇଦେବା। ଯେଉଁ ବଘାରିକି ରଖିଥିଲି ଘିଅରେ ଜିରା ଆଉ ଶୁଖିଲା ଲଙ୍କା, ସେଇ ବଘରାଟା ଆମେ ଲାଉ ଉପରେ ଦେଇ ଦେଇକି ପୁଣି କ'ଣ କରିବା, 10 ମିନିଟ୍ ଘୋଡ଼େଇ ଦେବା। କିନ୍ତୁ ବର୍ତ୍ତମାନ ଗ୍ୟାସ୍ଟାକୁ ବନ୍ଦ କରିଦେବା। 10 ମିନିଟ୍ ଘୋଡ଼େଇ ସାରିଲା ପରେ ଦେଖିବେ ତାର ବାସ୍ନାଟା ସେଥିରେ ପୁରା ମିଶି ଯାଇଛି। ଲାଉ ତରକାରୀ ସମ୍ପୂର୍ଣ୍ଣ ରେଡ଼ି। ମୁଗ ଦିଆ ଆଉ କ୍ଷୀର ଦିଆ ଲାଉ ତରକାରୀ ପୁରା ରେଡ଼ି ହେଇଯାଇଛି। ଆପଣ ଭାତ, ରୁଟି, ପରଟା ସବୁ ସାଥିରେ ଖାଇପାରିବେ। ପିଲାଠୁ ବୟସ୍କ ସମସ୍ତଙ୍କୁ ଭଲ ଲାଗିବ। ନିଶ୍ଚୟ ଟ୍ରାଏ କରନ୍ତୁ।